ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ଆମ ଏଜୁକେସନ୍ ଜୋନ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ପିଲାମାନଙ୍କର ଜୀବବିଜ୍ଞାନ ଚତୁର୍ଥ ଅଧ୍ୟାୟ ରେଚନ ପାଠ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଯଦି ଆମ ଚ୍ୟାନେଲରେ ନୂଆ କରି ଯୋଡ଼ି ହେଇଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଣ୍ଡ ଉପରେ ଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବ। ଦଶମ ଶ୍ରେଣୀ ପିଲାମାନଙ୍କର ରେଚନ ପାଠ ହେଲା, ଚତୁର୍ଥ ଅଧ୍ୟାୟ ଦେଖିବା ପିଲାମାନେ। ପ୍ରଶ୍ନ ଉତ୍ତର ଆମେ ଦେଖ। ପ୍ରଶ୍ନାବଳୀ ପ୍ରଥମ ନମ୍ବର ପ୍ରଶ୍ନରେ କ'ଣ କହିଛି ନା, ରେଚନ କ'ଣ, ବୃକକର ଅବସ୍ଥିତି ଓ ଗଠନ ଲେଖ ବୋଲି କହିଛି। ହେଲା ତ, ଦେଖିବା ତାର ଉତ୍ତର। ଦେଖ, ଉତ୍ତର ହେଲା, ଶରୀରରେ ହେଉଥିବା ବିଭିନ୍ନ ଚୟାପଚୟ ପ୍ରକ୍ରିୟାରୁ ଜାତ ହେଉଥିବା ବର୍ଜ୍ୟବସ୍ତୁ ଶରୀର ପାଇଁ ଅଦରକାରୀ ଓ ହାନିକାରକ। ତାପରେ ଦ୍ୱିତୀୟ ନମ୍ବର ପଏଣ୍ଟ କ'ଣ ହେଲା ଦେଖ, ତେଣୁ ଶରୀରରେ ଥିବା ବିଶେଷ ବ୍ୟବସ୍ଥା ଏହି ବର୍ଜ୍ୟବସ୍ତୁ ଗୁଡ଼ିକୁ ନିଷ୍କାସିତ କରି ଶରୀର ମଧ୍ୟରେ ପରିବେଶକୁ ପ୍ରଦୂଷଣ ମୁକ୍ତ ରଖେ। ଫଳରେ କୋଷରେ ହେଉଥିବା ବିଭିନ୍ନ ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରଖେ ଓ ଶରୀର ସୁସ୍ଥ ରହେ। ଏହି ପ୍ରକ୍ରିୟାକୁ ରେଚନ କହନ୍ତି। ମଣିଷର ମଧ୍ୟଛନ୍ଦାର ଠିକ୍ ତଳକୁ ଉଦରଗହ୍ୱର ଭିତର ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ଅବସ୍ଥିତ। ବୃକକର ଆକୃତି ଶିମ୍ବ ମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 10ରୁ 12 ସେମି, ପ୍ରସ୍ଥ ପ୍ରାୟ 5ରୁ 7 ସେମି ହେଲା ଓ ମୋଟେଇ 3 ସେମି। ବୃକକର ଭିତର ପାଖର ଖାଲୁଆ ସ୍ଥାନକୁ ହାଇଲମ୍ କୁହନ୍ତି। ହାଇଲମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଓ ମୂତ୍ର ସାରଣୀ ବୃକକ ସହ ସଂଯୁକ୍ତ ହୋଇଥାଏ। ମୂତ୍ର ସାରଣୀ ଦେଇ ବୃକକରୁ ମୂତ୍ର ମୂତ୍ରାଶୟକୁ ଆସେ। ପିଲାମାନେ, ଏତିକି ଯାହା ମୁଁ ପଏଣ୍ଟ ଦେଇଛି, ତମେ 5ଟା କି ନହେଲେ 6ଟା ଲେଖିପାରିବ। ହେଲା, ଯେମିତି ହେଲେ ମାର୍କ ଆସିବ। ତାପରେ ଦ୍ୱିତୀୟ ନମ୍ବର ପ୍ରଶ୍ନ, ବୃକକର ଗଠନ ଓ କାର୍ଯ୍ୟ ଲେଖ। ଉତ୍ତର ଦେଖ, ପ୍ରତ୍ୟେକ ବୃକକ ମଧ୍ୟରେ 10 ଲକ୍ଷରୁ ଅଧିକ ଅତି ସୂକ୍ଷ୍ମ ବୃକକୀୟ ନଳିକା ବା ମୂତ୍ରଜନ ନଳିକା ବା ନେଫ୍ରନ୍ ରହିଥାଏ। ପ୍ରତି ନେଫ୍ରନ୍ର ଗୋଟିଏ ପାର୍ଶ୍ୱ କପ୍ ବା ଗିନା ଭଳି। ଏହି କପ୍କୁ ବାଉମ୍ୟାନ୍ସ କ୍ୟାପସୁଲ୍ କହନ୍ତି। କପ୍ ଆକୃତିର ପାର୍ଶ୍ୱଟି ବୃକକର ବାହାର ପଟକୁ ମୁହେଁଇ ହୋଇଥାଏ। ତାପରେ ଦେଖ, ମୁହେଁଇ ହୋଇଥାଏ। ହେଲା, କପ୍ ଆକୃତିର ବୃକକଟା ହେଲା। ତାପରେ ଦେଖ, ଏମିତି ଥିବ। ହେଲା, ଦେଖ ପିଲାମାନେ, ଚିତ୍ରଟା ଦେଖ ତମମାନେ। ହେଲା, ସେଇଟା ଅଛି ବାଓମ୍ୟାନ୍ କ୍ୟାପସୁଲ୍, ସେଇଟା ଅଛି ସବୁ ଦେଖ। ପ୍ରତି ନେଫ୍ରନ୍ ସହ ବୃକକୀୟ ଧମନୀର ଗୋଟିଏ ଲେଖାଏଁ ସୂକ୍ଷ୍ମ ଶାଖା ସଂଯୁକ୍ତ ହୋଇଥାଏ। ଏହାକୁ ଏଫରେଣ୍ଟ ଅନ୍ତର୍ବାହୀ ଉପଧମନୀ କୁହାଯାଏ। ଏହା ନେଫ୍ରନ୍ ମଧ୍ୟରେ ପ୍ରବେଶ କରି ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏହାକୁ କୈଶିକ ନଳୀ ପରସ୍ପର ସହ ମିଶିଯିବା ଦ୍ୱାରା ଇଫରେଣ୍ଟ ଉପଧମନୀ ଜାତ ହୁଏ। ବୁଝିଲେ ପିଲାମାନେ? ଇଫରେଣ୍ଟ ଉପଧମନୀ ଜାତ ହୁଏ। ତାପରେ ଦେଖ, କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ପତଳା। ଏହି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଗୁଚ୍ଛଗୁଡ଼ିକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ବାଉମ୍ୟାନ୍ସ କ୍ୟାପସୁଲର କପ୍ରେ ଏହା ଯୋକି ହୋଇ ରହିଥାଏ। ତାପରେ ରକ୍ତ ଅନ୍ତର୍ବାହୀ ଉପଧମନୀ ହୋଇ ଗ୍ଲୋମେରୁଲସରେ ପ୍ରବେଶ କରେ ଏବଂ ବହିର୍ବାହୀ ଉପଧମନୀ ଦେଇ ଗ୍ଲୋମେରୁଲସ୍ ବାହାରକୁ ଯାଏ। ରକ୍ତଛାଣା କାର୍ଯ୍ୟ ପାଇଁ ଏହି ବ୍ୟବସ୍ଥା ଅଧିକ ଉପଯୋଗୀ ହୋଇଥାଏ। ଗ୍ଲୋମେରୁଲସ୍ ଓ ବାଉମ୍ୟାନ୍ସ କ୍ୟାପସୁଲ ମିଶି ମାଲପିଜିଆନ୍ ପିଣ୍ଡ ଗଠନ କରିଥାନ୍ତି। ହେଲା, ବୃକକୀୟ ନଳିକାର କେତେକ ଅଂଶ ବୃକକ ମଧ୍ୟରେ ଗୁଡ଼େଇ ହୋଇ ଶେଷ ମୁଣ୍ଡଟି ମୂତ୍ର ସଂଗ୍ରହ ନଳିକା ମଧ୍ୟରେ ପଶିଯାଏ। ମୂତ୍ର ସଂଗ୍ରହ ନଳିକା ଗୁଡ଼ିକ ଏକାଠି ହୋଇ ବୃକକ ମଧ୍ୟସ୍ଥ ଏକ ଗହ୍ୱର ଗବିଣୀବସ୍ତ ଭିତରକୁ ଖୋଲିଥାନ୍ତି। ପ୍ରତ୍ୟେକ ବୃକକରୁ ଗୋଟିଏ ଲେଖାଏଁ ମୂତ୍ର ସାରଣୀ ବାହାରି ତଳିପେଟରେ ଥିବା ମୂତ୍ରାଶୟ ଭିତରେ ପଶିଥାଏ। ମୂତ୍ରାଶୟରେ ମୂତ୍ର ସଞ୍ଚିତ ହୋଇ ରହେ ଓ ପରିସ୍ରା କଲାବେଳେ ମୂତ୍ରମାର୍ଗ ମଧ୍ୟ ଦେଇ ନିଷ୍କାସିତ ହୋଇଥାଏ। ତାପରେ ପିଲାମାନେ, ପ୍ରଶ୍ନ ଦେଖ, ଉଦ୍ଭିଦରେ ରେଚନର ଏକ ବିବରଣୀ ଦିଅ ବୋଲି କହିଛି। ହେଲା, ଉଦ୍ଭିଦର ରେଚନ କିପରି ହେଉଛି, ଗୋଟିଏ ବିବରଣୀ ଦିଅ ବୋଲି କହିଛି। ଉଦ୍ଭିଦରେ ରେଚନ ପାଇଁ ପ୍ରାଣୀ ପରି ସ୍ୱତନ୍ତ୍ର ଅଙ୍ଗ ନଥାଏ। ଖଲର, ଝୁଣା, ଅଠା, କ୍ଷୀର ଆଦି କେତେକ ବର୍ଜ୍ୟବସ୍ତୁ ଉଦ୍ଭିଦରୁ ନିଷ୍କାସିତ ହୁଏ। ତାପରେ ତେନ୍ତୁଳି ଓ ଲେମ୍ବୁରେ ଥିବା ଟାର୍ଟାରିକ୍ ଅମ୍ଳ ଓ ସାଇଟ୍ରିକ୍ ଅମ୍ଳ, ସିନକୋନା ଗଛରେ କୁନାଇନ୍, ତମ୍ବାକୁ ପତ୍ରର ନିକୋଟିନ୍ ନାମକ ଉପକ୍ଷାର ମଧ୍ୟ କିଛି ବର୍ଜ୍ୟବସ୍ତୁ ଗୁଡ଼ିକ ଆମର ଉପକାର କରିଥାଏ। ଉଦ୍ଭିଦର ଷ୍ଟୋମାଟା ଦେଇ ବଳକା ଜଳ ଉତ୍ସ୍ୱେଦନ ପ୍ରକ୍ରିୟାରେ ବାୟୁମଣ୍ଡଳକୁ ଚାଲିଯାଏ। ତାପର ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 4 ନମ୍ବର, ତାର ଉତ୍ତର ଦେଖ। ପୃଷ୍ଟିସାର ଚୟାପଚୟରୁ ଏମୋନିଆ ସୃଷ୍ଟି ହୁଏ। ଏମୋନିଆ ଜଳରେ ଦ୍ରବୀଭୂତ ହୋଇ ଅଙ୍ଗାରକାମ୍ଳ ସହ ପ୍ରତିକ୍ରିୟା କଲେ ୟୁରିଆ ସୃଷ୍ଟି ହୁଏ। ୟୁରିଆ ଜଳ ଓ ୟୁରିଆ ଅମ୍ଳ ଆଦି ସହ ମିଶି ମୂତ୍ର ରୂପେ ବୃକକ୍ ଦେଇ ମୂତ୍ର ମାର୍ଗ ବାଟେ ନିଷ୍କାସିତ ହୁଏ। କିଛି ୟୁରିଆ ଜଳ ସହ ମିଶି ଝାଳ ରୂପେ ଚର୍ମ ଛିଦ୍ର ବାଟେ ନିଷ୍କାସିତ ହୁଏ। ପିଲାମାନେ, ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲରେ ନୂଆ କରି ଆସିଛ, ତାହେଲେ ପିଲାମାନେ ସବସ୍କ୍ରାଇବ୍ ଟିକେ କରିଦିଅ, ହେଲା? ଏମିତି ପିଲାମାନେ ତୁମେ ଉତ୍ତର ଲେଖିବ। ତାପରେ 2 ନମ୍ବର ପଏଣ୍ଟ ଦେଇକି ଲେଖିବ, ଚୟପଚୟନରୁ ଉତ୍ପାଦିତ ବର୍ଜ୍ୟ ଯଥା ଖାଉଥିବା ଔଷଧର ଅବଶିଷ୍ଟାଂଶ, ମାତ୍ରାଧିକ ଭିଟାମିନ୍, ଆର୍ବିସିର ବିଖଣ୍ଡନରୁ ସୃଷ୍ଟ ବର୍ଣ୍ଣକଣା ଆଦି ପିତ୍ତରସ ସହ ମିଶି ଖାଦ୍ୟନଳୀ ଭିତରକୁ ଯାଏ। ପରେ ସେଠାରୁ ମଳ ରୂପେ ମଳଦ୍ୱାର ବାଟେ ନିଷ୍କାସିତ ହୁଏ। ମଣିଷର ରେଚନତନ୍ତ୍ରର ଏକ ନାମାଙ୍କିତ ଚିତ୍ର ଅଙ୍କନ କର ବୋଲି କହିଛି 5 ନମ୍ବର ପ୍ରଶ୍ନରେ। ଏମିତି କରିବ ପିଲାମାନେ, ହେଲା? ମଧ୍ୟଚିନ୍ତା କରିବ, ବୃକକୀୟ ଶିରା, ବୃକକୀୟ ଧମନୀ, ବୃକକ, ମୂତ୍ରସାରଣୀ, ମୂତ୍ରାଶୟ, ମୂତ୍ରମାର୍ଗ, ହେଲା? ଏଇଟା ହେଉଛି ମନୁଷ୍ୟର ରେଚନ ତନ୍ତ୍ର ପିଲାମାନେ। ତମେ ଏମିତି ଡ୍ରଇଂ କରିବ ପିଲାମାନେ, ହେଲା? ତାପର ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 6 ନମ୍ବର। ବୃକକର ଅନୁଦୈର୍ଘିକ ଛେଦନରେ ଏକ ନାମାଙ୍କିତ ଚିତ୍ର ଅଙ୍କନ କର ବୋଲି କହିଛି, ହେଲା? ଅନୁଦୈର୍ଘିକ ଛେଦନ ଦେଖ ପିଲାମାନେ, କେମିତି ଅନୁଦୈର୍ଘିକ ଛେଦିକ ସେ ଅଛି। କଟ୍ରେକ୍ସ, ହେଲା, ମେଡୁଲା, ଗର୍ଭିଣୀ ବସ୍ତି, ହାଇଲମ୍, ମୂତ୍ରସାରଣୀ, ଏମିତି ଅଛି ପିଲାମାନେ, ହେଲା? ତମେ ଏମିତି ଚିତ୍ର କରିବ ପିଲାମାନେ, ଏକ୍ଜାମରେ ପଢ଼ିଥିଲେ ଏମିତି ଚିତ୍ର ପିଲାମାନେ ପରୀକ୍ଷାରେ କରିବ, ହେଲା? ତାପରେ ପିଲାମାନେ ଦେଖ, 7 ନମ୍ବର। ଚିତ୍ର ସହ ଗ୍ଲୋମେରୁଲସର ଗଠନ ବର୍ଣ୍ଣନା କର ବୋଲି କହିଛି। ଉତ୍ତର ଦେଖ, ଅନ୍ତର୍ବାହୀ ଉପଧମନୀ ନେଫ୍ରନ୍ ଭିତରେ ପ୍ରବେଶ କରି ଅନେକ ଅତି ସୂକ୍ଷ୍ମ ଶାଖା ପ୍ରଶାଖା ବା କୈଶିକ ନଳୀରେ ପରିଣତ ହୋଇଥାଏ। ଏହି କୈଶିକ ନଳୀଗୁଡ଼ିକ ପୁଣି ମିଶିଯିବା ଦ୍ୱାରା ବହିର୍ବାହୀ ଉପଧମନୀ ଜାତ ହୁଏ। କୈଶିକ ନଳୀଗୁଡ଼ିକର ପ୍ରାଚୀର ଖୁବ୍ ପତଳା ଥାଏ। ଏ ଦୁଇଟି ଉପଧମନୀ ସହ ସଂଶ୍ଳିଷ୍ଟ କୈଶିକ ନଳୀର ଏହି ଗୁଚ୍ଛକୁ କୈଶିକ ଗୁଚ୍ଛ ବା ଗ୍ଲୋମେରୁଲସ୍ କୁହାଯାଏ। ଗ୍ଲୋମେରୁଲସ୍ ଓ ବାଓମ୍ୟାନ୍ସ କ୍ୟାପସୁଲ୍ ମିଶି ମାଲପିଜିଆନ୍ ପିଣ୍ଡ ବା କ୍ୟାପସୁଲ୍ ଗଠନ କରିଥାନ୍ତି, ହେଲା? ଦେଖ ପିଲାମାନେ, ଚିତ୍ର ଏମିତି କରିବ, ହେଲା? ଏମିତି ଚିତ୍ର କରିବ ପିଲାମାନେ, ହେଲା? ଦେଖ, ଦେଇଛି ଏଫରେଣ୍ଟ ଉପଧମନୀ, ଇଫରେଣ୍ଟ ଉପଧମନୀ, ମଝିରେ ଅଛି ଗ୍ଲୋମେରୁଲସ୍, ହେଲା? ଦି ସାଇଡ଼୍ ଅଛି ରକ୍ତବାହୀ ନଳୀ। ତାପରେ ଏখানে ଅଛି ବାଓମ୍ୟାନ୍ସ କ୍ୟାପସୁଲ୍। ଏଇଟା ହେଉଛି ନେଫ୍ରନ୍ର ଅଂଶ, ହେଲା? ବା ଆମେ କହିବା ମାଲପିଜିଆନ୍ ପିଣ୍ଡ। ଏମିତି ଚିତ୍ର କରିବ ପିଲାମାନେ, ହେଲା? ତାପରେ ଦେଖ ପିଲାମାନେ, ଏବେ ଆମେ 8 ନମ୍ବର କ, ଖ, ଗ, ଘ ଆଲୋଚନା କରିବା ପିଲାମାନେ, ହେଲା? ଘ ନମ୍ବର ଯାଇ। ଫାର୍ଷ୍ଟ ଦେଖ ପିଲାମାନେ, 8 ନମ୍ବର କଡ଼ା, ହେଲା? କ କ'ଣ ଦେଇଛି? ଶରୀରର ଅନ୍ତର ପରିବେଶ ବୃକକ୍ କିପରି ବଜାଇ ରଖିଥାଏ? ଉତ୍ତର ଦେଖ, ପରିସ୍ରବଣ, ପୁନଃଶୋଷଣ, କ୍ଷରଣ ଓ ନିଷ୍କାସନ, ଏହି ଚାରୋଟି ପ୍ରକ୍ରିୟା ମାଧ୍ୟମରେ ବୃକକ୍ ଶରୀରର ଅନ୍ତଃ ପରିବେଶରେ ସନ୍ତୁଳନ ବଜାଇ ରଖିଥାଏ। ତାପରେ ଖ ନମ୍ବର ଦେଖ ପିଲାମାନେ, ରେଚନତନ୍ତ୍ର କାହାକୁ କୁହାଯାଏ? ଉତ୍ତର, ମଣିଷର ରେଚନତନ୍ତ୍ର ବୃକକ୍, ମୂତ୍ରସାରଣୀ ଓ ମୂତ୍ରାଶୟରୁ ନେଇ ଗଠିତ, ହେଲା? ଏଇ ତିନୋଟିକୁ ନେଇ ଗଠିତ। ତାପରେ ପିଲାମାନେ ଦେଖ, ଗ ନମ୍ବର। ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ କେଉଁଠି ତିଆରି ହୁଏ? ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକର ନାମ ଲେଖ ବୋଲି କହିଛି। ତମେ ଲେଖିବ, ମେରୁଦଣ୍ଡୀ ପ୍ରାଣୀମାନଙ୍କର ୟୁରିଆ ଯକୃତରେ ତିଆରି ହୁଏ। ମଣିଷର ମୁଖ୍ୟ ରେଚନ ଅଙ୍ଗ ଗୁଡ଼ିକ ହେଲା ବୃକକ୍, ଚର୍ମ, ଯକୃତ ଓ ଫୁସଫୁସ, ହେଲା? ଚାରୋଟି ଲେଖିବ ପିଲାମାନେ ଏମିତି। ତାପର ନମ୍ବର ପ୍ରଶ୍ନ ଦେଖ, ସୁସ୍ଥ ବ୍ୟକ୍ତିର ମୂତ୍ର ଈଷତ୍ ହଳଦିଆ କାହିଁକି? ମୂତ୍ରରେ କେଉଁ ଉପାଦାନ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ? ଉତ୍ତର ଦେଖ, ସୁସ୍ଥ ବ୍ୟକ୍ତିର ମୂତ୍ରରେ ୟୁରୋକ୍ରୋମ୍ ନାମକ ବର୍ଣ୍ଣକଣା ଥିବାରୁ ମୂତ୍ର ଈଷତ୍ ହଳଦିଆ ଦିଶେ। ମୂତ୍ରରେ ରକ୍ତକଣିକା, ପିତ୍ତକଣିକା, ଗ୍ଲୁକୋଜ୍ ଓ ପ୍ରୋଟିନ୍ ଥିଲେ ବ୍ୟକ୍ତି ଅସୁସ୍ଥ ବୋଲି ଜଣାପଡ଼େ। ଏତିକି ଥିଲା ପିଲାମାନେ 8 ନମ୍ବର ପ୍ରଶ୍ନ। ଏବେ ଦେଖିବା 9 ନମ୍ବର ପ୍ରଶ୍ନ। ଗୋଟିଏ ଶବ୍ଦର ଉତ୍ତର ଦିଅ ବୋଲି କହିଛି। କ, ଖ, ଘ, ଘ ଅଛି ପିଲାମାନେ, ଉଁ ଅଛି ପ୍ରଶ୍ନ। ଆମେ ଦେଖିବା ଫାଷ୍ଟ ଖ ନମ୍ବର, ହେଲା? ସବୁଜ ମୁଁ ଉତ୍ତର ମଧ୍ୟ ଦେଇଦେଇଛି ପିଲାମାନେ। ଶିଖା କୋଷ କେଉଁ ପ୍ରକାରର କୃମିମାନଙ୍କର ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? କେଉଁ ପ୍ରକାର କୃମି? ଚେପ୍ଟା କୃମି। ମଣିଷର କେଉଁଠାରେ ଏମୋନିଆ ୟୁରିଆରେ ପରିଣତ ହୁଏ? ଯକୃତରେ। ବୃକକରୁ ନିଃସୃତ କେଉଁ ହରମୋନ୍ ଲୋହିତ ରକ୍ତ କଣିକାରେ ତିଆରି କରିବାରେ ସାହାଯ୍ୟ କରିଥାଏ? ଏରିଥ୍ରୋପୋଏଟିନ୍, ହେଲା? ଏରିଥ୍ରୋପୋଏଟିନ୍ ପିଲାମାନେ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ୍ ଅମ୍ଳ। ଜିଆ ଓ ଜୋକଗୁଡ଼ିକର କେଉଁଟି ରେଚନ ଅଙ୍ଗ ଭାବରେ କାର୍ଯ୍ୟ କରେ? ନେଫ୍ରିଡ଼ିଆ ପିଲାମାନେ, ହେଲା? ନେଫ୍ରିଡ଼ିଆ। ଏତିକି ଥିଲା ପିଲାମାନେ 9 ନମ୍ବର। ତାପରେ ପିଲାମାନେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ କହିଛି? ଶୂନ୍ୟ ସ୍ଥାନ ପୂରଣ କର ବୋଲି କହିଛି। ଦେଖି ଆମେ କ, ଖ, ଘ ଦେଇଛି, ଉଁ, ଚ, ଛ ମଧ୍ୟ ଦେଇଛି ପିଲାମାନେ, ହେଲା? ଆଉ 11 ନମ୍ବର ଦେଇଛି। ତାପରେ ପିଲାମାନେ ତୁମର ପ୍ରଶ୍ନ ଶେଷ ହେବ। ଦେଖିବା ଆମେ 10 ନମ୍ବର। ବିହଙ୍ଗ ଓ ସରୀସୃପ ଏମୋନିଆକୁ ଡେସ୍ରେ ପରିଣତ କରି ଶରୀରକୁ ନିଷ୍କାସିତ କରିଥାନ୍ତି। କାହିଁରେ ପରିଣତ କରି? ୟୁରିକ୍ ଅମ୍ଳରେ। ହେଲା। ବୃକକରେ ଥିବା ଅତି ସୂକ୍ଷ୍ମ ନଳିକା ଗୁଡ଼ିକୁ ଡେସ୍ କୁହାଯାଏ। କ'ଣ କୁହାଯାଏ? ବୃକକୀୟ ନଳିକା କୁହାଯାଏ ପିଲାମାନେ। ମାଲପିଜିଆନ୍ ନଳିକା ଡେସ୍ର ରେଚନ ଅଙ୍ଗ ରୂପେ କାର୍ଯ୍ୟ କରେ। କାହିଁର? ମାଲପିଜିଆନ୍ର ଝିଣ୍ଟିକା। ହେଲା। ଜଳଚର ପ୍ରାଣୀ ଶରୀରରେ ଉତ୍ପନ୍ନ ଏମୋନିଆକୁ ଡେସ୍ କ୍ରିୟା ଦ୍ୱାରା ଶରୀରକୁ ନିଷ୍କାସିତ କରିଥାନ୍ତି। କ'ଣ? ବିସରଣ। ହେଲା, ବିସରଣ କ୍ରିୟା ଦ୍ୱାରା। ତମ୍ବାକୁ ପତ୍ରରେ ଥିବା ନିକୋଟିନ୍ ଏକ ଡେସ୍। କ'ଣ? ଉପକ୍ଷାର ପିଲାମାନେ। 6 ନମ୍ବର, ପରିପକ୍ୱ ଜାଇଲେମ୍ରେ ରେଜିନ୍ ଓ ଡେସ୍ ପରି ବର୍ଜ୍ୟବସ୍ତୁ ସଂଗୃହୀତ ହୋଇଥାଏ। କ'ଣ? ଟାନିନ୍। ଟାନିନ୍ ପିଲାମାନେ। ହେଲା। ମୁଁ ତଳେ ଉତ୍ତର ମଧ୍ୟ ଦେଇଦେଇଛି ପିଲାମାନେ, ତୁମେ ସ୍କ୍ରିନସଟ୍ ବାହାର କରିଦିଅ। ତାପରେ ପିଲାମାନେ ଦେଖ, 11 ନମ୍ବର କ'ଣ କହିଛି ନା, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ ବୋଲି କହିଛି। ହେଲା। ଦେଖ ପିଲାମାନେ, ଖ, ଖ, ଗ, ଘ, ଉଁ ଏମିତି ନମ୍ବର ଦେଇଛି ପିଲାମାନେ। ତମେ କ'ଣ କରିବା? ରେଖାଙ୍କିତ ଶବ୍ଦକୁ ଆକା ବଦଳେଇକି ବାକ୍ୟକୁ ଠିକ୍ କରିବା। ହେଲା। ଦେଖ ଉତ୍ତର, ଶରୀରରେ ପୁଷ୍ଟିସାର ଚୟାପଚୟର ଫଳରେ ଏମୋନିଆ ନିର୍ଗତ ହୁଏ। ହେଲା। କ'ଣ ନିର୍ଗତ ହୁଏ? ଏମୋନିଆ। ସେମିତି ଜଳଚର ପ୍ରାଣୀଙ୍କ ଶରୀରରୁ ଉତ୍ପନ୍ନ କ'ଣ ଡେସ୍କୁ ବିସରଣ ପ୍ରକ୍ରିୟା ଦ୍ୱାରା ସିଧାସଳଖ ଜଳୀୟ ପରିବେଶକୁ ନିଷ୍କାସିତ ହୋଇଥାଏ? ଏମୋନିଆକୁ। ହେଲା। ତାପରେ ପିଲାମାନେ ଦେଖ, ଗ ନମ୍ବର, ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କର ରେଚନ ପ୍ରକ୍ରିୟା ପ୍ଲାଜମା ଝିଲ୍ଲି ଦ୍ୱାରା ସମ୍ପାଦିତ ହୋଇଥାଏ। ମଣିଷର ମଧ୍ୟଛନ୍ଦା ଠିକ୍ ତଳକୁ ଉଦର ଗହ୍ୱର, ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ସିନକୋନା ଗଛରେ କୁଇନାଇନା ପରି ଉପକ୍ଷାର ରହିଥାଏ। ହେଲା, କୁଇନାଇନ୍ ପରି ଉପକ୍ଷାର ରହିଥାଏ। ସରିଗଲା ପିଲାମାନେ ଅଭ୍ୟାସ କାର୍ଯ୍ୟ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିଦେବ।